ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଠାକୁର ପାଖରେ ଭୋଗ ଲଗେଇବା ପାଇଁ ଆଜି ବନେଇବି ବେସର। ମାଟି ହାଣ୍ଡି ବସେଇକି ଅଳ୍ପ ଘିଅ, ପାଣି, ଗୋଟା ବୁଟ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଫୁଟେଇବାକୁ ଛାଡ଼ିଦେବା। ଏପଟେ ସୋରିଷ, ଜିରା, ଅଦା, କଟା ନଡ଼ିଆ, ପାନମଧୁରୀ, ଗୋଲମରିଚ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ ଫୁଟି ଆସିଲାଣି, ବଟା ମସଲା ପକାଇଦେବା। କାଟି ରଖିଥିବା ଦେଶୀ ଆଳୁ, ସାରୁ, କଦଳୀ, କାଟି ରଖିଥିବା ପରିବା, କାଙ୍କଣ, ପୋଟଳ, ଛୁଇଁ, କଖାରୁ ପରିବା ପକାଇ ଦେଇକି ସିଝେଇବାକୁ ଛାଡ଼ିଦେବା। ପରିବା ଫୁଟି ଆସିଲାଣି, ଏବେ ପକାଇବା ବଢ଼ି, ଏବେ ପକାଇବା ଗୁଡ଼, ନଡ଼ିଆ କୋରି ଦେଇଥିଲି, ଏବେ ନଡ଼ିଆ ପକାଇଦେବା, ହେଙ୍ଗୁ, କଞ୍ଚା ଜିରା, ସୋରିଷ ପକାଇଲେ ବହୁତ ଟେଷ୍ଟ ଲାଗିବ। କଚୁଲିରେ କିଛି ଘିଅ ଗରମ କରିକି ତାକୁ ଛୁଙ୍କ ମାରିଦେବା। ଆମର ବେସର ହେଇଯାଇଛି, ଏବେ ଘିଅ ଛୁଙ୍କ ମାରିଦେବା। ଘିଅ ଛୁଙ୍କ ଦେଲେ ଆମର ବହୁତ ଭଲ ବାସ୍ନା ହେବ। ଆମର ବନିଗଲା ବେସର। ଦେଖନ୍ତୁ, ଆମର ବନିଯାଇଛି ବେସର, କେମିତି ସୁନ୍ଦର ଦେଖାଯାଉଛି। ଘରେ ବନାନ୍ତୁ, ସ୍ୱାଦ ପାଆନ୍ତୁ। ମୁଁ ଏଥିରେ ତୁଳସୀ ଦେଇଦେଇଛି। ଠାକୁର ଏଥିରେ ଭୋଗ ଲଗେଇଦେବା। ଆମର ବନିଗଲା।